ଆସନ୍ତୁ ଜାଣିବା କେଉଁ ବାରରେ ନଖ କାଟିଲେ ଧନ ହୁଏ ବୃଦ୍ଧି। ଶାସ୍ତ୍ରରେ କେଶ ଓ ନଖକୁ ନେଇ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ବର୍ଣ୍ଣନା କରାଯାଇଛି। ନଖ କାଟିବାକୁ ନେଇ ଅନେକ ନିୟମ ମଧ୍ୟ ରହିଛି। ଏହି ନିୟମର ପାଳନ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁଯାୟୀ ନଖ କାଟିବା ସହ ଜଡ଼ିତ କେତେକ ନିୟମ ମଧ୍ୟ ରହିଛି। ସେଥିରେ ନଖ କାଟିବାର ସଠିକ୍ ଦିନ, ତିଥି ଓ ସମୟ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେଶ ଓ ନଖ ସମ୍ବନ୍ଧୀୟ ଶନିଙ୍କ ସହିତ ରହିଛି। କେଶ ଓ ନଖକୁ ସଫା ନ କରିବା ଦ୍ୱାରା ଶନିଦେବ ଅଶାନ୍ତି ହୋଇଥାନ୍ତି, ଅଶୁଭ ଫଳ ମିଳିଥାଏ। ଏହା ସହ ଜୀବନରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ନଖକୁ ସଫା ରଖିବା ସହ ନଖ କାଟିବାର ଦିନ ସମୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନଚେତ୍ ଆର୍ଥିକ ସମସ୍ୟା ସହ ଜୀବନରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଲାଗି ରହିଥାଏ। ନଖ କାଟିବାକୁ ନେଇ ଜ୍ୟୋତିଷ ଶାସ୍ତ୍ରରେ କେତେକ ନିୟମ ମଧ୍ୟ ରହିଛି। ମଙ୍ଗଳବାର, ଗୁରୁବାର ଓ ଶନିବାର କଦାପି ନଖ କାଟିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ମଙ୍ଗଳ, ଗୁର ଓ ଶନି ଗ୍ରହ ଶୁଭ ଫଳ ମିଳିଥାଏ। ମଙ୍ଗଳ ଗ୍ରହ ଦୁର୍ବଳ ହେବା ଦ୍ୱାରା ବିବାହ, ଧନ ସମ୍ପତ୍ତି ସମସ୍ୟା ହେବା ସହ ମନରୁ ସାହସ କମି ଯାଇଥାଏ। ଗୁରୁବାର ନଖ କାଟିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିବା ସହ ଟଙ୍କା ପଇସା ଅଭାବ ହୋଇଥାଏ। ଶନିବାର ନଖ କାଟିବା ଦ୍ୱାରା ଶନିଦେବ ଅଶାନ୍ତ ହୋଇଥାନ୍ତି, ଧନହାନି ହେବା ସହ ଅଭାବ ଲାଗି ରହିଥାଏ। ଏହା ସହ ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଦିନ ନଖ କିମ୍ବା କେଶ କାଟିବା ଦ୍ୱାରା ଜୀବନରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ସେହିପରି ସୂର୍ଯ୍ୟାସ୍ତ ପରେ ନଖ କାଟିବା ଦ୍ୱାରା ଅଭାବ ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଖ କାଟିବା ପାଇଁ ସୋମବାର, ବୁଧବାର, ଶୁକ୍ରବାର ଓ ରବିବାର ଦିନ ଶୁଭ ବୋଲି ମାନ୍ୟତା ରହିଛି। ଏହି ଦିନ ନଖ କାଟିବା ଦ୍ୱାରା କୌଣସି ସମସ୍ୟା ହୋଇନଥାଏ। ନଖ କାଟିବାର ସବୁଠାରୁ ଶୁଭ ଦିନ ରବିବାର। ଏହି ଦିନ ନଖ କାଟିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଟଙ୍କା ପଇସା ଆଦୌ ଅଭାବ ହୋଇନଥାଏ। ଜୀବନରେ ସର୍ବଦା ସକାରାତ୍ମକ ଶକ୍ତି ରହିଥାଏ। ଏହା ସହ ସର୍ବଦା ଦିନ ସମୟରେ ହିଁ ନଖ କାଟନ୍ତୁ।